ଆପଣ ଜାଣନ୍ତି କି, ପୁରୀ ଜଗନ୍ନାଥ ମନ୍ଦିରରେ ଘଟିଥିବା ଏକ ଘଟଣା ସାରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଜଗନ୍ନାଥ ମନ୍ଦିରରେ ଏକ ପରମ୍ପରା ଅଛି, ଭଗବାନଙ୍କୁ ଭୋଗ ଅର୍ପଣ କରିବା ପରେ ସେଠାକାର ପୂଜାରୀ ନିଜ ହାତ ପାପୁଲିରେ ପାଣି ରଖି ଦେଖନ୍ତି ଯେ ସେଥିରେ ଭଗବାନଙ୍କ ମୁଖ ଦେଖାଯାଉଛି କି ନାହିଁ। ଯଦି ପାଣିରେ ଭଗବାନଙ୍କ ଜଗନ୍ନାଥଙ୍କ ଚେହେରା ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଭଗବାନ ସେହି ଭୋଗକୁ ସ୍ୱୀକାର କରିଛନ୍ତି। ଏହିପରି ଭାବେ ବର୍ଷ ଧମଧରେ ଭଗବାନ ଜଗନ୍ନାଥଙ୍କୁ ଭୋଗ ଲଗାଇବା ପରେ ପୂଜାରୀମାନେ ପାଣିରେ ଦେଖିଲେ, କିନ୍ତୁ ଏଥର ଭଗବାନଙ୍କ ଚେହେରା ଦେଖାଗଲା ନାହିଁ। ଏହା ଦେଖି ସେମାନେ ଡରିଗଲେ ଏବଂ ତୁରନ୍ତ ରାଜାଙ୍କ ପାଖକୁ ଯାଇ ସବୁ କଥା କହିଲେ। ଏହା ଶୁଣି ରାଜା କହିଲେ, ଆଜି ଯେଉଁ ଭୋଜନ ପ୍ରସ୍ତୁତ ହୋଇଛି, ହୁଏତ ତାହା ସ୍ୱାଦିଷ୍ଟ ନଥିଲା। ସେଥିପାଇଁ ଆପଣମାନେ ଆହୁରି ସୁଆଦିଆ ଏବଂ ଅଲଗା ପ୍ରକାରର ଭୋଜନ ପ୍ରସ୍ତୁତ କରନ୍ତୁ। ରାଜାଙ୍କ ଆଦେଶରେ ପୁଣିଥରେ ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଗଲା ଏବଂ ଭଗବାନଙ୍କୁ ଅର୍ପଣ କରାଗଲା। କିନ୍ତୁ ତଥାପି ପାଣିରେ ଭଗବାନଙ୍କ ମୁଖ ଦେଖାଗଲା ନାହିଁ। ଏଥିରେ ଦୁଃଖିତ ହୋଇ ରାଜା କହିଲେ, ଯେପର୍ଯ୍ୟନ୍ତ ଭଗବାନ ଏହି ଭୋଗକୁ ଗ୍ରହଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଟୋପାଏ ପାଣି ମଧ୍ୟ ପିଇବି ନାହିଁ। ଏବଂ ସେ ମନ୍ଦିରରେ ହିଁ ଶୋଇପଡ଼ିଲେ। ସେହି ରାତିରେ ଭଗବାନ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ରାଜନ, ପାଖ ଗାଁରେ ଜଣେ ବୃଦ୍ଧା ମହିଳା ମୋତେ ବହୁତ ଶ୍ରଦ୍ଧାରେ ଖାଇବାକୁ ଡାକିଥିଲେ। ସେଥିପାଇଁ ମୁଁ ସେଠାକୁ ଖାଇବାକୁ ଚାଲିଯାଇଥିଲି। ସେଇ କାରଣରୁ ମୁଁ ତୁମର ଭୋଗ ସ୍ୱୀକାର କରିପାରିଲି ନାହିଁ। ଏବେ ମୋତେ ବହୁତ ଭୋକ ଲାଗୁଛି, ମୋତେ ଭୋଜନ ଦିଅ। ଏହା କହି ଭଗବାନ ଅଦୃଶ୍ୟ ହୋଇଗଲେ। ନିଦରୁ ଉଠି ରାଜା ପୁଣିଥରେ ଭଗବାନଙ୍କୁ ଭୋଗ ଅର୍ପଣ କଲେ। ଏଥର ପାଣିରେ ଭଗବାନ ଜଗନ୍ନାଥଙ୍କ ଚେହେରା ସ୍ପଷ୍ଟ ଦେଖାଗଲା। ସଚ୍ଚା ଭକ୍ତି ଥିଲେ ଭଗବାନ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାହାକୁ ନିଶ୍ଚୟ ସ୍ୱୀକାର କରନ୍ତି।